ଆମକୁ ନେଇକରି ସୋରିଷିଆ ପଦା ଜଙ୍ଗଲରେ ବୁଲଉଥିଲେ ଆଜ୍ଞା, ଆମେ ଯେମିତି ଏସ୍ଡିପିଓ ଏବଂ ଆଇଆଇସିଙ୍କୁ କହିଲୁ ଏ କି ପ୍ରକାରର ବ୍ୟବହାର, ଏବଂ ଏଥିରେ ମନ୍ତ୍ରୀ ପୂର୍ବତନ ଅଞ୍ଜଳି ବେହେରା ଅଛନ୍ତି, ବିଭୂତି ଭାଇ ଅଛନ୍ତି, ଆହୁରି ମୋର 50 ଜଣ ସାଙ୍ଗ ଅଛନ୍ତି କାର୍ଯ୍ୟକର୍ତ୍ତା, ନେଇକି ସୋରିଷିଆ ପଦା ଜଙ୍ଗଲରେ ବୁଲଉଥିଲେ, ଏବେ ଆଣିକି ନିରୁପମାରେ ଅଟକେଇଛନ୍ତି, ନିରୁପମାରେ ଅଟକେଇଛନ୍ତି, ନବ ଭାଇ ବି ଅଛନ୍ତି। ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ଜନ ଆନ୍ଦୋଳନକୁ ତାଙ୍କର ତୀବ୍ର ଭୟ, ପ୍ରଥମେ ଅନୁଗୁଳ ଯିବେ କି ପ୍ରଥମେ ଢେଙ୍କାନାଳ ଯିବେ ତାହା ଘୋଷଣା କରିନଥିଲେ, ଏବଂ କୋଉଦିନ ଆସିବେ, କେବେ ଆସିବେ, କେତେବେଳେ ଆସିବେ କିଛି ଘୋଷଣା କରିନଥିଲେ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଅନୁଗୁଳରେ ଏବଂ ଢେଙ୍କାନାଳରେ ରାତି ଅଧରୁ ଗିରଫ କରିଛନ୍ତି, ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟିର ବହୁତ ନେତା ଆତ୍ମଗୋପନ କରି ଦଳ ଦଳ ହେଇ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ବିରୋଧ କରିଛନ୍ତି, ଏବଂ ବ୍ୟାପକ ଭାବରେ କଳା ପତାକା ପ୍ରଦର୍ଶନ କରାଯାଇଛି। କଲେଜ ଛକ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ନେତା ବିଭୂତି ଭୂଷଣ ପ୍ରଧାନ, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ମିଡିଆ ପ୍ରଭାରୀ ନବ ଭାଇ ଏବଂ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଆଦି, ଏବଂ ମୋର ବହୁତ କାର୍ଯ୍ୟକର୍ତ୍ତା ମୋ ସହିତ ଉପସ୍ଥିତ ହେଇ ବ୍ୟାପକ ଲଢେଇ ସେଠି ହେଲା। ବହୁ ମହିଳାଙ୍କୁ ଏବେ କେଉଁଠିକି ନେଇଛନ୍ତି ବି ଜଣାପଡୁନାହିଁ। ଆମର ଅନେକ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକରି ମଧ୍ୟ ପୋଲିସ ବାରାକରେ ସେମାନେ ଅଟକ ରଖିଛନ୍ତି। ଏ ପ୍ରକାରର ଅଗଣତାନ୍ତ୍ରିକ ବ୍ୟବହାରକୁ ଆମେ ବିରୋଧ କରୁଛୁ।